ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ମାଲିକାମଲି ସମ୍ବରରେ ପାଞ୍ଚ ମାଓବାଦୀ ନିହତ। କୁମ୍ବିଂ ଅପରେସନ ବେଳେ ଟଳିଲେ ପାଞ୍ଚ ମାଓବାଦୀ ଓ ବିପୁଳ ପରିମାଣର ବିସ୍ଫୋରକ ଜବତ। 144 ଧାରା ପରେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ଥମୁନି ଅଶାନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ସିଲ୍ କଲା ପୋଲିସ। ଜନ୍ତାପାଇରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବିଜେପୁର ପାଇଁ ପ୍ରାର୍ଥୀ ଚୟନରେ ଚାଲିଛି ପ୍ରତିଦ୍ୱନ୍ଦ୍ୱିତା। ବିଜେପି ରାଜ୍ୟ ସଭାପତିଙ୍କ ସୂଚନା, କେନ୍ଦ୍ରକୁ ପଠାଯିବ ତିନି ଜଣଙ୍କ ନାଁ। କାଲି ବିଜେଡି ଷ୍ଟିଅରିଂ କମିଟିର ବୈଠକ। ରାଉରକେଲା ଅବକାରୀ ବିଭାଗର ଏଏସ୍ଆଇଙ୍କ ନାଁରେ ମହିଳା କନେଷ୍ଟବଳଙ୍କର ସାଂଘାତିକ ଅଭିଯୋଗ। ଶାରୀରିକ ନିର୍ଯାତନା ନେଇ ମହିଳାଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚଳାଇଲା ପୋଲିସ। ବାଲେଶ୍ୱରରେ ଡ୍ରଗ୍ସ ମାଫିଆ ଶେଖ ରାଜାଙ୍କ ଘରେ ଚଢ଼ାଉ। ଏସ୍ଡିଏଫ୍ର ପାଞ୍ଚ ଜଣିଆ ଟିମ୍ ପକ୍ଷରୁ ଜବରଦସ୍ତ ଚଢ଼ାଉ। ଡ୍ରଗ୍ସ କାରବାର ଉପରେ ଅଧିକ ତଥ୍ୟ ପାଇଁ ଚାଲିଛି ଖୋଳତାଡ଼।